ସହର ଉପକଣ୍ଠ ଗୁଜୁରିବଜାରରେ ନାଟକ ପ୍ରଦର୍ଶନ କରୁଥିବା ଓଡ଼ିଶାର ଅନ୍ୟତମ ଯାତ୍ରାପାର୍ଟି ସୂର୍ଯ୍ୟମନ୍ଦିର ଅପେରାର କଳାକାରଙ୍କ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନଠାରେ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପୀୟୂଷ ତ୍ରିପାଠୀ, ଦୀପକ ଘୋଷ, ଅଜୟ ସ୍ୱାଇଁ, ବିନୋଦ ନାଥ, ବ୍ରଜପାଣି, ପୂଜାରାଣୀ ବିଶ୍ୱାଳ ପ୍ରମୁଖ ସୂର୍ଯ୍ୟମନ୍ଦିର ଅପେରାର କଳାକାରଙ୍କ ସମେତ ବାଲେଶ୍ୱରର ରାଜେନ୍ଦ୍ର ରାଉତ, କୁନାଲ ବେହେରା, ମନୋଜ ପାତ୍ର, ନିଶିକାନ୍ତ ପ୍ରଧାନ, ହେମନ୍ତ ବେହେରା, ମନୋରଞ୍ଜନ ଦାସ, ଦୀପ ନଟରାଜ ପ୍ରମୁଖ ବାଲେଶ୍ୱର ରେଳ ଷ୍ଟେସନରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଆଜି ଆମେ ବାଲେଶ୍ୱର ଷ୍ଟେସନ ପାଖରେ ଏକତ୍ରିତ ହୋଇଛୁ କିଛି ଗରିବ ଶ୍ରେଣୀ ଲୋକମାନଙ୍କୁ କିଛି ଦାନ କରିବା ପାଇଁ କମ୍ବଳ ଦାନର କମ୍ବଳ ମାନେ ବାଣ୍ଟିବାର କାର୍ଯ୍ୟକ୍ରମ ଆଜି ଯେହେତୁ ରହିଥିଲା ଆମେ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛୁ। ମାନେ ମୋର ଅନୁରୋଧ ସମସ୍ତ ଓଡ଼ିଶାର ଭଲ ଭଲ ଚଳୁଥିବା ଲୋକମାନଙ୍କୁ, ଶିଳ୍ପପତିମାନଙ୍କୁ ଏମିତି କିଛି ଦାନ ଧର୍ମ କରନ୍ତୁ ଯେଉଁଟାକି ଓଡ଼ିଶାର ବହୁତ ଲୋକ ବି ଏମିତି ଗରିବ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ରହିବାକୁ ଜାଗା ନାହିଁ। ତ ଆମେ ସମସ୍ତଙ୍କୁ ସେ ଅନୁରୋଧ କରୁଛୁ ଯେଉଁମାନେ ସକ୍ଷମ ସେମାନେ କିଛି କିଛି ମଧ୍ୟ ଏମିତି ବଣ୍ଟନ କାର୍ଯ୍ୟକ୍ରମ କରନ୍ତୁ, ଭଗବାନ ନିଶ୍ଚୟ ଆପଣମାନଙ୍କୁ ମଙ୍ଗଳ କରିବେ। ଯାତ୍ରା କଳାକାରଙ୍କ ଏହି ବଦାନ୍ୟତାପୂର୍ଣ୍ଣ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଆମର ଯାତ୍ରା କଳାକାର କର୍ମଚାରୀ ସଂଘ ତରଫରୁ ଆଜି ବାଲେଶ୍ୱର ରେଲୱେ ଷ୍ଟେସନରେ ଗରିବ ଲୋକମାନଙ୍କୁ କମଳ ବଣ୍ଟନ କରୁଛୁ। ଇଏ ଆମର ଛୋଟିଆ ଛୋଟିଆ ପ୍ରୟାସ, ଯିଏ ଦେଖେଇ ହେବା କ'ଣ ନୁହେଁ। ଇଏ ହେଉଛି ପ୍ରକୃତରେ ଆମମାନଙ୍କର ଆତ୍ମଚିନ୍ତନର ପ୍ରୟାସ ଯେ ସରକାର କେବଳ ଭାବୁଛନ୍ତି ଯେ ଆମେ ରାତିରେ ଯାତ୍ରା କରୁଛୁ ସକାଳୁ ଶୋଇଯାଉଛୁ। ନାଇଁ ନାଇଁ, ଆମେ କିଛି ସାମାଜିକ କାର୍ଯ୍ୟକ୍ରମରେ ନ୍ୟସ୍ତ ରହିଛୁ। ଗଛ ଲଗାଇବା, ଫନି ବାତ୍ୟାରେ ଲୋକମାନଙ୍କୁ ବିପନ୍ନ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା, ଦର୍ଶକମାନେ ବୁଝନ୍ତୁ ବା ସରକାର ବୁଝନ୍ତୁ ଯେ ଆମେ କେବଳ ଯାତ୍ରା କରି ରାତିରେ ଶୋଇଯାଉନୁ, କିଛି ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି।